कार्तिक मास ହେଉଛି ପୁଣ୍ୟର ମାସ ବା ଧର୍ମର ମାସ। ତେବେ ଏହି କାର୍ତ୍ତିକ ମାସରେ ଶୀତ ବଢ଼ିବା ଆରମ୍ଭ ହୋଇଥାଏ। ଏହି ମାସରେ ମାଛମାନଙ୍କୁ ବସନ୍ତ ରୋଗ ହୋଇଥାଏ। ଏହି ରୋଗିଆ ମାଛ ଖାଇଲେ ମଣିଷ ରୋଗରେ ପଡ଼ିଥାଏ। ତେଣୁ କାର୍ତ୍ତିକ ମାସରେ ମାଛ ଖାଇବା ବାରଣ କରାଯାଇଛି। ଏହାଛଡ଼ା କାର୍ତ୍ତିକ ମାସରେ ଯେଉଁମାନେ କାର୍ତ୍ତିକ ବ୍ରତ ପାଳନ କରିଥାନ୍ତି ସେମାନଙ୍କ ମତରେ କାର୍ତ୍ତିକ ମାସକୁ ସବୁଠୁ ପବିତ୍ର ମାସ ବୋଲି କୁହାଯାଏ। ଧର୍ମକର୍ମ ସମୟରେ ଆମିଷ ଖାଇବା ଆଦୌ ଉଚିତ ନୁହେଁ। ତେଣୁ କାର୍ତ୍ତିକ ମାସରେ ଆମିଷ ଖାଇବା ବାରଣ କରାଯାଇଛି। ଏହି କାର୍ତ୍ତିକ ମାସରେ ସୁପୁତ୍ର କାମନା କରି କାର୍ତ୍ତିକ ବ୍ରତ ପାଳନ କରିଥାନ୍ତି। ସୁପୁତ୍ର ପ୍ରାପ୍ତି କରିବା ପାଇଁ ଏହି ବ୍ରତ ରଖିଥିବା ମହିଳାମାନଙ୍କୁ ପ୍ରଭୁ କାର୍ତ୍ତିକେୟ ସୁପୁତ୍ର ପ୍ରାପ୍ତିର ଆଶୀର୍ବାଦ ଦେଇଥାନ୍ତି। କାର୍ତ୍ତିକ ମାସରେ ଆମିଷ ଭଳି ଖାଦ୍ୟ ଖାଇବା ଉଚିତ ନୁହେଁ। ତେଣୁ କାର୍ତ୍ତିକ ମାସରେ ଆମିଷ ଖାଇବାକୁ ନିଷେଧ କରାଯାଇଛି। ଆଶା କରୁଛି ମୋ ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲକୁ ବଜାଇ ଦିଅନ୍ତୁ। ଯାହାଫଳରେ ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିଯିବ।